ହାଇ ଏଭ୍ରିୱାନ୍, ମୁଁ ମିନି welcome କରୁଛି ମୋର ଗୋଟେ ନୂଆ ମିନି ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ସକାଳୁ ସକାଳୁ ମୁଁ ଗାଧୋଇ ପାଧୋଇ ଚାଲି ଯାଇଥିଲି ଛାତ ଉପରକୁ ଲୁଗା ଶୁଖେଇବାକୁ। ତାପରେ ଆମର ବ୍ରେକଫାଷ୍ଟ ହେଇଥିଲା, ସକାଳ ଖାଇବାରେ ହେଇଥିଲା ଭେଣ୍ଡି ଆଳୁ ଭଜାକୁ ଆଉ ଉଷୁନା ଅରୁଆର ଚକୁଳି ପିଠା। ତାପରେ ମା କାଲିଠାରୁ ରଖିଥିଲେ ଆମର ଗୋଟେ ଭଣ୍ଡା ଆଣିକି। ଭଣ୍ଡା ଆଉ ମଞ୍ଜା ଭିତରେ କିଏ କନଫ୍ୟୁଜ୍ ହୁଅନ୍ତି, କମେଣ୍ଟରେ ନିଶ୍ଚିତ କହିବେ। ମୁଁ ତ ବହୁତ କନଫ୍ୟୁଜ୍ ହୁଏ। ତାପରେ ଭଣ୍ଡାର ଯୋଉ ଲାଷ୍ଟ ପାର୍ଟଟା ମୁଁ ତାକୁ ଖାଇ ଦେଇଥିଲି। ଆମ ଘରେ ସାରୁ ସରିଯାଇଥିଲା, ମା ବାଡ଼ିକୁ ଯାଇଥିଲେ ସାରୁ ଆଣିବାକୁ, ମୁଁ ଯାଇଥିଲି ତାଙ୍କ ପଛେ ପଛେ ଭିଡ଼ିଓ କରିବାକୁ। ଭିଡ଼ିଓ ନ କଲେ ହବନି ନା, ଆପଣମାନଙ୍କୁ ଫେର ଦେଖିବାକୁ ପଡ଼ିବ। ତାପରେ ସେ ପରିବା ପତ୍ର କାଟି ଦେଇ ଯାଇଥିଲେ। ତାପରେ ମଞ୍ଜା ମସୁର ତରକାରୀ ଆମର ରେଡି ହେଇଯାଇଥିଲା। ପୁଅକୁ ନେଇଗଲି ଗାଧେଇବାକୁ। ଏଠି ମା ତାଙ୍କର ବାଛୁଛନ୍ତି ବାଛୁଛନ୍ତି। ବାପା ଆଣିଥିଲେ ଆଉ ଭାଇ ଆଣିଥିଲେ ବିଲରୁ, ତାକୁ ଦେଇ ତାକୁ ପକେଇକି ଖଟା ପକେଇକି ତରକାରୀ କରିଥିଲେ। ପୁଅ ଗାଧେଇକି ଖୋଇ ଶୋଇଦେଲା ପରେ ବର୍ଷା ଏପଟରେ ଆସିଯାଇଥିଲା। ତାପରେ ଲୁଗାପଟା ଆଣିବାକୁ ଯାଇଥିଲି ଛାତ ଉପରକୁ। ଜାଳ ମେରେ ମା ପକେଇଦେଲେ ଛାତ ତଳକୁ, ସେ ତାଙ୍କର ଗୋଟେ କାଟିକି ରଖିଲେ। ପୁଣି ଆମେ ଶାଶୁ ପାଲ ଘରେଇଲୁ, ସବୁ ଜାଳ ଯୋଉ ବାହାରେ ସବୁ ଥିଲା। ତ ରହିଲି, ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଟାଟା।